ଖୋଲା ପିଲା ବସୁଧା ଯୋଜନାକୁ ଶକ୍ତ ଚଟକଣା ପାଣି ପାଇଁ ମହାଭାରତ ବୈଶାଖ ଛୁଇଁନି ଚୈତ୍ରରେ ମୁଣ୍ଡ ଫଟା ଖରା ଆଉ ଏବେଠାରୁ ଆରମ୍ଭ ହୋଇଯାଇଛି ଜଳଯାତନା ସାରା ଓଡ଼ିଶାରେ ସମାନ ଚିତ୍ର ଉପକୂଳରୁ ଉପାନ୍ତ ଯେଉଁଠି ଦେଖିବେ ସେଠି ଜଳକଷ୍ଟ ଆଉ ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନାର ଅସଲ ଚିତ୍ର ଏ ଦୃଶ୍ୟ ହେଉଛି ଉପକୂଳର ଭଦ୍ରକ ଅଞ୍ଚଳର ଏଠି 7 ବର୍ଷ ହେଲା ବସୁଧା ଯୋଜନାରେ ପ୍ରକଳ୍ପ କାମ ଚାଲିଛି ହେଲେ ପିଇବା ପାଣି ଲୋକମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ ଭଣ୍ଡାରୀ ପୋଖରୀ ଆଖୁଆପଦାଠାରେ ବୈତରଣୀ ନଦୀ କୂଳରେ ନିର୍ମାଣ ହୋଇଥିବା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ନିର୍ମାଣରେ ବସୁଧା ଯୋଜନା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ କେବଳ ଭଣ୍ଡାରୀ ପୋଖରୀ ନୁହେଁ ମୟୂରୀ ରୋଡ୍ ନିକଟସ୍ଥ ଥଇଳା ବାଲିପୋଖରୀ ଭଣ୍ଡାରୀ ପୋଖରୀ ନିକଟରେ ସମାନ ଅବସ୍ଥା ଏଭଳି ବିଳମ୍ବିତ କାର୍ଯ୍ୟ ପାଇଁ ସ୍ଥାନୀୟ ଜନସାଧାରଣ ତଥା ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ତେବେ ବିଭାଗ ପକ୍ଷରୁ କରାଯାଇଛି ବିତଣ୍ଡା ଯୁକ୍ତି ପ୍ରଶାସନର ସ୍ଥାଣୁତା ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀମାନେ ଯିଏ ଅଛନ୍ତି ଭଣ୍ଡାରୀ ପୋଖରୀ ଦାୟିତ୍ୱରେ ସେମାନଙ୍କର ଅବହେଳା ଯୋଗୁଁ ଆଜି ସାଧାରଣ ଲୋକ ପାନୀୟ ଜଳ ପାଇବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏଇ ଯେଉଁ ଖରାଦିନ ଆସୁଛି ଗତ ବର୍ଷ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏ ବର୍ଷ ସେହି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ଏ ଟିୱେଲ୍ ଦୁଇଟା ଅଛି ଗାଁରେ ସେଇ ଟିୱେଲ୍ ତ ସମୁଦ୍ରକୁ ଶଙ୍ଖେ ତାହା କେବଳ ସମସ୍ତଙ୍କୁ ପାଣି ହେଉନି ଗୋଡ଼ିଆର ପାଣି ସବୁ ଲୁଣି ପାଣି ତ ଏରିଆ ଆପଣ ଜାଣିଛନ୍ତି ଲୁଣି ପାଣି ସବୁ ଏରିଆ ଏଠି ଗାଧୋଇବା ପାଇଁ ସେଇ ଟିୱେଲ୍ ଆଉ ଯାହା ସଂସାରରେ ସକାଳଠୁ ଯେତିକି ପାଣିର ଆବଶ୍ୟକ ହେଉଛି ଟିୱେଲ୍ ପାଣି ଲାଇନ୍ରେ ଠିଆ ହୋଇ ପାଣି ନେବାକୁ ପଡ଼ୁଛି ବସୁଧା ଯୋଜନାରେ କ'ଣ ପାଇଁ ପାଣି ତାଙ୍କର ହେଇନାହିଁ ହ୍ୟାଣ୍ଡଓଭର ହେଇଛି ନା ନାହିଁ ତାକୁ ମୁଁ ଭେରିଫାଏ କରୁଛି ହ୍ୟାଣ୍ଡଓଭର ହେଲା ପରେ କେତେଦିନ ସେଟା ଚାଲିଛି ଏବଂ ସେଥିରେ ଆଉ କ'ଣ ଅଲଗା ଲାକ୍ସିଟ୍ ରହିଛି ସେ ବାବଦରେ ଆମେ ତଦନ୍ତ କରି ପଦକ୍ଷେପ ନେବୁ ଆଉ ଏହି ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ଉମରକୋଟର ଏଠି 22 କୋଟି ଟଙ୍କା ପାଣିରେ ପଡ଼ିଛି ଆଉ ଏଠି ଅସହ୍ୟ ଜଳକଷ୍ଟ ବସୁଧା ଯୋଜନାର ଉଡ଼ିଛି ଧଜିଆ ଆଉ ପଦାରେ ପଡ଼ିଛି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାରିବା ପଣିଆ ଆଉ ବିଭାଗରେ କେମିତି ପିସି କାରବାର ଚାଲିଛି ଆଉ ଠିକାଦାର ପୋଷଣ ଚାଲିଛି ଏହି ଚିତ୍ର ତାହା ବୟାନ କରୁଛି ଆଉ ଏହି ଦୃଶ୍ୟ ଦେଖିପାରୁଛନ୍ତି ତ ବିଭାଗୀୟ ମନ୍ତ୍ରୀ ଏହି ସାହିକୁ ଆମେ ଯେତେ ଥର କମ୍ପ୍ଲେନ୍ କରୁଛୁ କିନ୍ତୁ ଯେଇ କି କେହି ବି ଏଠିର ଆକ୍ସନ୍ ନେଉନାହାନ୍ତି ଆମେ କହିକି ଠକି ଯାଉଛୁ କିନ୍ତୁ ପାଣିର କୌଣସି ପ୍ରୋବ୍ଲେମ୍ର ସମ୍ଭାବନା କରୁନାହାନ୍ତି ସେଥିପାଇଁ ଆମେ ଅସୁବିଧାରେ ପଡ଼ିକି ସମ୍ମୁଖୀନ ହୋଇ ରହିଥାଉଛୁ ସେଥିପାଇଁ ଆମେ ସାହାଯ୍ୟ ଚାହୁଁଛୁ ଯେ ଏଇ ସାହିକୁ ପାଣିର କିଛି ସୁବିଧା ସୁଯୋଗ କରାଯାଉ ଇଲେକ୍ସନ୍ ମଧ୍ୟ ସରିଗଲା କହିଲେ ଇଲେକ୍ସନ୍ ଆଗରୁ ମଧ୍ୟ କହିଲେ ସମସ୍ତେ ନା ନା ତମ କଥା ଶୁଣିବୁ ପାଣିର ସୁବିଧା ସୁଯୋଗ କରିବୁ କିନ୍ତୁ କରିପାରିଲେ ନାହିଁ ଏ ଇଲେକ୍ସନ୍ ସରିଗଲା ତଥାପି ମଧ୍ୟ କରୁନାହାନ୍ତି ମାନେ ଡ୍ୟାମ୍ର ପାଣି ଆମର 5 ନମ୍ବର ୱାର୍ଡ଼ 7 ନମ୍ବର ୱାର୍ଡ଼ ତାପରେ ହେଲା ଝରିଗାଁ ରୋଡ଼ ରାଇଘର ରୋଡ଼ ଆଉ ଗୁଲିପାଟନା ଏରିଆ କୁସୁମଗୁଡ଼ା ଏରିଆ ସନ୍ତୋଷୀ ନଗର ଶିବାଜୀ ନଗର ଆଉ ଡଙ୍ଗରି ସାହି ଖଣ୍ଡାଗାଁ ରୋଡ଼ ଏତିକି ସପ୍ଲାଏ ହୋଇଗଲାଣି ଆଉ 2-3 ଦିନ ଭିତରେ ଭିତରଗଡ଼ ଏରିଆ ସୁବାସ ରୋଡ଼ ସେତିକି ଜେନା ସାହି ସେଗୁଡ଼ାକ ସପ୍ଲାଏ ହୋଇଯିବ ବାକି DNK ଭାଲୁଗୁଡ଼ା ଏରିଆଟା ଆସିବା ପାଇଁ ଗୋଟେ 5-6 ଦିନ ଲେଟ୍ ହେବ ଏପ୍ରିଲ 15 ସୁଦ୍ଧା ଅଲମୋଷ୍ଟ 100% ହୋଇଯିବ ବୋଲି ଆମେ ଚେଷ୍ଟା କରୁଛୁ ଏହି ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲାର ସହର ପାଖରେ ଥାଇ ମଧ୍ୟ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି ପାନୀୟ ଜଳର ଉତ୍କଟ ସମସ୍ୟା କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ନିକଟରେ ରହିଛି ଫୁଲବାଣୀ ବ୍ଲକର ଗଞ୍ଜୁଗୁଡ଼ା ପଞ୍ଚାୟତ ଏହି ପଞ୍ଚାୟତରେ 3ଟି ଗ୍ରାମରେ ସଦାସର୍ବଦା ଲାଗି ରହିଛି ପାନୀୟ ଜଳର ଉତ୍କଟ ସମସ୍ୟା ଶୁଦ୍ଧ ପାନୀୟ ଜଳ ଟୋପାଇ ପାଇଁ ଗ୍ରାମବାସୀମାନଙ୍କୁ ନୀତି ହେବାକୁ ପଡ଼ୁଛି ଦହଗଞ୍ଜ ଆଉ ସମାନ ଦୃଶ୍ୟ କେନ୍ଦ୍ରାପଡ଼ାର ପାଟପୁରାରେ ବସୁଧା ଯୋଜନାରେ ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ ଲେଖା ଅଛି ଯେ ଆପଣଙ୍କ ଘରକୁ ପାଇପ୍ ପାଣି ସଂଯୋଗ କରାଯାଇଥିବା ଜାଣି ମୁଁ ଖୁସି ଏହା କେବଳ ଫଳକରେ ରହିଛି କିନ୍ତୁ ଗ୍ରାମରେ ଘରକୁ ପାଣି ପାଇପ୍ ସଂଯୋଗ କଥା ତ ଛାଡ଼ନ୍ତୁ ଷ୍ଟାଣ୍ଡପୋଷ୍ଟକୁ ବି ପାଣି ପହଞ୍ଚି ପାରୁନାହିଁ ନିମ୍ନମାନର ପାଇପ୍ ଯୋଗୁଁ ପାଇପ୍ ଫାଟି ଗାଁ ରାସ୍ତାରେ ପାଣି ଖେଳୁଛି ହେଲେ ଖରାଦିନେ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ପାଣି ଗୋଟେ ପାଇପ୍ 2ଟା ଖୋଲା ହେଇଥିଲା 2ଟା ଯାକ ପାଣି ପାଇପ୍ଟା ଖରାପ ହୋଇଯାଇଛି ଖରାପ ହୋଇଯାଇଛି ଆଉ କ'ଣ କରିବୁ ଗୋଟେ ଚୁଅ ଅଛି ସେ ଚୁଅରେ ପାଣି ସମସ୍ତେ ଯାକ ନେଇଯାଇକି ଲୁଗା ସଫା କରୁଛୁ ଆଉ ଛେଳି ମେଣ୍ଢା ସମସ୍ତେ ଯାକ ଆମେ ଯେଉଁଟା ଗାଧୁଛୁ ଯେଉଁଟା ଲୁଗା ସଫା କରୁଛୁ ସେଇଟା ଆମର ଛେଳି ହଲ ଯାକ ବାଛୁରି ଛୁଆ ଯାକ ସମସ୍ତେ ସେନେ ଆସିକି ପାଣି ପିଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ବସୁଧା ଯୋଜନା ବାହାର କରିଛନ୍ତି ଆପଣଙ୍କ ଘରକୁ ପାଇପ୍ ପାଣି ସଂଯୋଗ କରାଯାଇଥିବା ଜାଣି ମୁଁ ବହୁତ ଖୁସି ମୁଁ ଆଶା କରୁଛି ଏହା ଆପଣମାନଙ୍କ ପରିବାର ପାଇଁ ବିଶେଷ କରି ଆମ ମାଆମାନଙ୍କ ପାଇଁ ବହୁତ ଖୁସି ଆଣିକି ଦେଇଛି କିନ୍ତୁ
ଏସବୁ ଜିନିଷ ଦେଖିବାକୁ ଗଲେ କିଛିଟା କାମ ହେଇପାରିନି। ବର୍ତ୍ତମାନ ସୁଦ୍ଧା ବି କୌଣସି ଆମର ଗ୍ରାମରେ କୌଣସି ଘରରେ ଗୋଟେ ପାଣି ପାଇପ୍ର ସଂଯୋଗ ହେଇନାହିଁ। ଆମ ଘର ପାଖରେ ମଟର ଅଛି, ପାଣି ଦେଉନାହାନ୍ତି, ଆମ କଲେକ୍ସନ୍ ହେଇନି, ଆମେ କହିଲୁନି, ଆମ କଥା ଶୁଣୁନାହାନ୍ତି, ଆଉ ସେମିତି ଅସୁବିଧାରେ ଆମେ ଚଳୁଛୁ। ପାଣି ପାଇଁ ଗଲା ବେଳକୁ ଲାଇନ୍ ଦେଉଛନ୍ତି, କେତେବେଳେ ମିଳୁଛି ପାଣି ଆଣୁଛୁ, ନହେଲେ ନା ହେରି ଅସୁବିଧା ହେଉଛି ଆମକୁ। ପ୍ରତି ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାଣି ପହଞ୍ଚିବା ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରାଜ୍ୟକୁ ଦେଉଥିବା ବେଳେ ଏହି ଟଙ୍କା ହେଉଛି ହରିଲୁଟ୍। କେବେ ରାଜ୍ୟବାସୀଙ୍କୁ ମିଳିବ ବିଶୁଦ୍ଧ ପାଣି, ତାର ଉତ୍ତର ସରକାର ଦେବେ କି? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।